ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 28 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆଜି ଦିନର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜି ଦିନର ସମ୍ପୂର୍ଣ୍ଣ ଖବର। ପ୍ରଥମ ଖବର ରହିଛି ଆଗାମୀ 7 ଦିନ ପାଇଁ ପାଣିପାଗ ଅପଡେଟ୍। କେଉଁ କେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ପଢ଼ନ୍ତୁ। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। 7 ଦିନ ପାଇଁ ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ନୟାଗଡ଼, ପୁରୀ, ଗଜପତି ଓ ଗଞ୍ଜାମ। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ବେଗରେ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ବଡ଼ ଦାଣ୍ଡରେ ଗଡ଼ିଲା ରଥ, ଭାବ ବିହ୍ୱଳ ହେଲେ ଭକ୍ତ। ଗୁଣ୍ଡିଚା ମନ୍ଦିର ଅଭିମୁଖେ ତିନି ଠାକୁରଙ୍କର ରଥ ଟଣା ଆରମ୍ଭ। ବଡ଼ଦାଣ୍ଡ ଲୋକରାଣ୍ୟ ହୋଇଛି। ଶ୍ରୀବିଗ୍ରହଙ୍କୁ ରଥରେ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ଭକ୍ତ। ଗଡ଼ିଲା ରଥ, ଆରମ୍ଭ ହେଲା ରଥଟଣା। ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ଗଜପତି ମହାରାଜ ଛେରା ପହଁରା କରିବା ପରେ ପ୍ରଥମେ ଗଡ଼ିଲା ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଓ ଶେଷରେ ନନ୍ଦିଘୋଷରେ ଆସୁଛନ୍ତି କାଳିଆ ସାଆନ୍ତ। ଗୁଣ୍ଡିଚା ମନ୍ଦିର ଅଭିମୁଖେ ତିନି ଠାକୁର ରଥ ଟଣା ଆରମ୍ଭ ହୋଇଗଲା। ବଡ଼ଦାଣ୍ଡ ଲୋକରାଣ୍ୟ ହୋଇଛି। ଶ୍ରୀବିଗ୍ରହଙ୍କୁ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ଭକ୍ତ। ପରବର୍ତ୍ତୀ ଖବର ରହିଛି, ସରକାରଙ୍କର କଟକଣାକୁ ମାନିଲେନି ସେବାୟତ। ରଥ ଉପରେ ସେବାୟତଙ୍କର ହାତରେ ମାଳ ମାଳ ମୋବାଇଲ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଲେ ସେବାୟତ। ପରବର୍ତ୍ତୀ ଖବର ରହିଛି, ରେପ୍ ରାଇଜ୍ ପାଲଟିଛି ପଶ୍ଚିମବଙ୍ଗ। ସେବେ ଡାକ୍ତରୀ ଛାତ୍ରୀ ତ ଏବେ ଆଇନ ଛାତ୍ରୀ। ମହିଳା ସୁରକ୍ଷା ପ୍ରସଙ୍ଗରେ ଅସହାୟ ମମତା ସରକାର। ସୂଚନା ମୁତାବକ, କୋଲକାତା ମହାନଗର ନିଗମର ସର୍ବ ଅର୍ବାନ ଏରିଆରେ ଏକ ଆଇନ କଲେଜର ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଛି। ଏହି ବର୍ବର କାଣ୍ଡ କଲେଜର ଦୁଇ ଜଣ କର୍ମଚାରୀ ଓ ଜଣେ ଛାତ୍ର ମିଶି କରିଥିବାର ଅଭିଯୋଗ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣାରେ ଶାସକ ଟିଏମସିର ଜଣେ ଜଣାଶୁଣା ନେତା ସାମିଲ ଥିବାର ମଧ୍ୟ ଆଲୋଚନା ହେଉଛି। ଏହାରି ଭିତରେ ସ୍ଥାନୀୟ ପୁଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ହେପାଜତକୁ ନେଇଛି। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରାରେ ଅଣଆୟତ ହେଲେ ହାତୀ, ବ୍ୟାରିକେଡ୍ ଭାଙ୍ଗି ଦୌଡ଼ିଲେ। ଅହମ୍ମଦାବାଦ ରଥଯାତ୍ରାକୁ ଆସିଥିଲେ 18ଟି ହାତୀ। ହେଲେ ମଝିରେ ଘଟିଲା ଅଘଟଣ। କାରଣ ହଠାତ୍ ଦୁଇ ହାତୀ ଅଣଆୟତ ହୋଇ ବ୍ୟାରିକେଡ୍ ଭାଙ୍ଗି ରାସ୍ତାରେ କ୍ଷିପ୍ର ଗତିରେ ଦୌଡ଼ିଥିଲେ ଦୁଇ ହାତୀ। ପରବର୍ତ୍ତୀ ଖବର ରହିଛି, ଗାଜାରେ ରାଜ କରିବ ଇସ୍ରାଏଲ, ନେତାନ୍ୟାହୁ ଟ୍ରମ୍ପଙ୍କ ମିଳିତ ନିଷ୍ପତ୍ତି। ରିପୋର୍ଟରେ ଦାବି କରାଯାଇଛି ଯେ ୟୁଏଇ ଏବଂ ଇଜିପ୍ଟର ସମର୍ଥନରେ ଇସ୍ରାଏଲ ନେତୃତ୍ୱରେ ଗାଜାରେ ଏକ ସରକାର ପରିଚାଳିତ ହେବ। ଅର୍ଥାତ୍ ଗାଜାରେ ଏକ ପ୍ରକାର ଇସ୍ରାଏଲ ଶାସନ ଚାଲିବ। ପରବର୍ତ୍ତୀ ଖବର ରହିଛି, ଏଥର ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି। ଏଥର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ପାଇବେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଏକଥା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, କଡ଼ା ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। ଏଆଇ ନଜରରେ ରହିଛି ପୁରୀ। ସିସିଟିଭି ନଜରରେ ଉତ୍ତରା ଛକରୁ ପୁରୀ। ପୁରୀ କୋଣାର୍କ ରୋଡରେ କଡ଼ା ସୁରକ୍ଷା। ଅଘଟଣ ଏଡ଼ାଇବାକୁ ସଜାଗ ରହିଛି ପ୍ରଶାସନ। ନିୟୋଜିତ ଅଛନ୍ତି ବମ୍ ଡିସ୍ପୋଜାଲ ସ୍କ୍ୱାଡ୍। ସଜାଗ ଅଛନ୍ତି anti terrorist squad, special tactical unit ଭଳି ସୁରକ୍ଷା ରହିଛି। ପରବର୍ତ୍ତୀ ଖବର ରହିଛି, ଆଇସିସିର ବଡ଼ ନିଷ୍ପତ୍ତି। ଜୁଲାଇ 2ରୁ ସବୁ ଫର୍ମାଟ୍ କ୍ରିକେଟ୍ ପାଇଁ ବଦଳିବ ନିୟମ। ଏହା ସହିତ ପୁରୁଷ ଆନ୍ତର୍ଜାତୀୟ ଦିନିକିଆ କ୍ରିକେଟ୍ ମ୍ୟାଚ୍ ପାଇଁ। ପ୍ରତି ପାଳି ଲାଗି ଗୋଟିଏ ନୂଆ ବଲ୍ ପରିବର୍ତ୍ତେ 35 ଓଭର ପରଠାରୁ ଗୋଟିଏ ବଲ୍ରେ ଖେଳାଯିବ ବୋଲି କୁହାଯାଇଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଖବର ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ କରିବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନ୍ୟୁଜ୍ ପହଞ୍ଚି ପାରିବ।